ଇଏ ତ ଆମ ମୁଖ୍ୟମନ୍ତ୍ରୀ ନା କଣ? ହଁ ତ ତାଙ୍କରି ଭଳିଆ ତ ଦେଖା ହଉଛନ୍ତି। ଚାଷୀ ଭାଇ କେମିତି ଅଛ? କୁଆଡେ ଯାଉଛ? ଆଜ୍ଞା ଆତ୍ମହତ୍ୟା କରିବାକୁ ଯାଉଛି। କାହିଁକି ସେ ଅବାନ୍ତର କଥା ଗୁଡା କହୁଛନ୍ତି କହିଲେ? ଆପଣଙ୍କର କଣ ଚାଷୀ ପାଇଁ ଚିନ୍ତା ଅଛି? ଚାଷୀ ମାନଙ୍କ ପାଇଁ ମୋ ହୃଦୟ କାନ୍ଦୁଛି, ଫାଟି ପଡୁଛି। ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆଜ୍ଞା ନିଜେ କେବେ ଚାଷ କରିଛନ୍ତି ନା କୋଉଠୁ ଶୁଣିକି କହୁଛନ୍ତି? ହେ ଆମେ ପରା ସବୁ ଚାଷୀ ଏକ ହେଇ ଭୁବନେଶ୍ୱର ଯାଇଥିଲୁ ଆପଣଙ୍କୁ ଦେଖା କରିବାକୁ। ଆପଣଙ୍କର ସେଇ ମାଟିଆ ପୋଷାକ ବାଲା କୁକୁର ଲଗେଇ ଆମକୁ ପରା ଭୁବନେଶ୍ୱରରୁ ବିଦା କରିଥିଲେ। ଏବେ ପୁଣି କାହିଁକି ଆସିଛନ୍ତି? ଚାଷୀ ଭାଇ ତମେ ଜମା ରାଗ ନାହିଁ। ମୁଁ ତମ ପାଇଁ ନୂଆ ବର୍ଷର ଅଫର ନେଇ ଆସିଛି। ବୁଝିଗଲି ଆଜ୍ଞା, ଆଗକୁ ନିର୍ବାଚନ ଆସୁଛି ସେଇଥିପାଇଁ ଅଫର ନେଇ ଆସୁଛନ୍ତି ଆଉ। ହଉ କୁହନ୍ତୁ ଅଫରଟା କଣ? କୃଷକ ମାନଙ୍କ ପାଇଁ କାଳିଆ ଯୋଜନା ଲାଗୁ କରିଛି। ଆଜ୍ଞା କାଳିଆ ଯୋଜନା, ସେଇଟା ପୁଣି କଣ? ମୁଁ କାହିଁ ତ ସେ ବିଷୟରେ ଜାଣିନି। ତା ଛଡା ମୋର ମାଡ ଖାଇବାର ଦରକାର ନାହିଁ। କାଳିଆ ଯୋଜନାରେ ଚାଷୀ ଭାଇ ମାନଙ୍କୁ 25,000 ଟଙ୍କା ମିଳିବ, ମାଡ଼ ନୁହଁ। ଆଜ୍ଞା ଯଦି ମାଡ଼ ନୁହଁ ତାହେଲେ ଆମ ଗାଁ ସତୁରା ଗୁଡା ତ ଫର୍ମ ପୂରଣ କରିବାକୁ ଯାଇଥିଲା, ତାକୁ ସରପଞ୍ଚ ବାଡେଇଲା କାହିଁକି? ତମ ଗାଁର ସରପଞ୍ଚ ଗୋଟେ ଗାଲୁଆ ସରପଞ୍ଚ, ଖାଲି ଗାଣ୍ଡ ଗୋଳ କରି ମୋର ନାଁକୁ ଖରାପ କରୁଛି। ଆଜ୍ଞା ଆପଣଙ୍କ ନାଁ କିଏ ଖରାପ କରିବ? ଆପଣ ନିଜେ ନିଜ ନାଁ ପକଉଛନ୍ତି ନା ଆଉ। ମାନେ ମୁଁ କିଛି ବୁଝି ପାରୁନି। ଆଜ୍ଞା ବୁଝି ପାରୁନାହାନ୍ତି? ଆଜ୍ଞା ଚାଷୀଙ୍କୁ ପୋଲିସ ଲଗେଇ ଭୁବନେଶ୍ୱରରୁ ଫେରେଇ ଦେଲେ, ଏବେ ନିଜେ ସବୁ ଗାଁ ବୁଲି ବୁଲି ବିଜେଡି ନାଟକ ପ୍ରଚାର କରୁଛନ୍ତି। କୃଷକ ଭାଇ ଆପଣ ଭୁଲ ବୁଝୁଛନ୍ତି। ଚାଷୀ ଭାଇଙ୍କ ପାଇଁ ଆମେ ଦିଲ୍ଲୀ ଯାଇ ରାଲି କରିଛୁ। ହଁ ଆମେ କଣ ଜାଣିନୁ? ଚିକିଣିଆ ସୁନ୍ଦରୀ ଝିଅ ଆଉ କୋଟ ବୁଟ ପିନ୍ଧିଥିବା ବାବୁ ମାନଙ୍କୁ ନେଇ ଆପଣ ଚାଷୀ ମାନଙ୍କ ପାଇଁ ରାଲି କରୁଥିଲେ ନା ବିଜେଡି ଦଳର ପିକନିକ ମନେଇବାକୁ ଯାଇଥିଲେ ମୁଁ ଜାଣିପାରୁନି। ଭଗବାନ ଭୁଲ ଜାଗାକୁ ପଳାଇ ଆସିଲି। ଏ ପାଣ୍ଡିଆନ ମତେ କୋଉଠି ଫସାଇ ଦେଲା। ଟିକେ ଫୋନ ଲଗାଇ ଏ ଜାଗାରୁ ଖସି ଯିବାଟା ମୋ ପାଇଁ ଭଲ ହେବ। ଆଜ୍ଞା ରୁହନ୍ତୁ ରୁହନ୍ତୁ ମୁଖ୍ୟମନ୍ତ୍ରୀ ସାର୍, ମୋର ଗୋଟେ ପ୍ରଶ୍ନର ଜବାବ ଦେଇ ଯାଆନ୍ତୁ। ଆଜ୍ଞା ଆମ ପୂର୍ବପୁରୁଷ ମାନେ ଆଗରୁ ଏତେଟା ଲୋନ ଫୋନ ସିଷ୍ଟମ ନଥିଲା, କୃଷକ ମାନଙ୍କ ପାଇଁ କିଛି ଯୋଜନା ନଥିଲା, ସେତେବେଳେ ବି ଚାଷ ଠିକ ଠାକ ହଉଥିଲା, ଲୋକ ଚାଷ କରୁଥିଲେ। କିନ୍ତୁ ଆଜି ଆପଣ ଏତେ ସବୁ ଯୋଜନା ଲାଗୁ କରୁଛନ୍ତି, ଚାଷୀ ମାନଙ୍କ ପାଇଁ କେତେ ସାହାଯ୍ୟ ଦଉଛନ୍ତି, ହେଲେ ଚାଷୀ ଆତ୍ମହତ୍ୟା କରୁଛି କାହିଁକି? ଚାଷ ହାର କମୁଛି କାହିଁକି? ଆପଣ ଆଉ ଲୋକମାନଙ୍କୁ କର୍ମ କରିବା କରିଦଉନାହାନ୍ତି ତ?